କେମିତି ତ କେମିତି ହେଇଛି ଦେଖନ୍ତୁ, ଗାତ କେମିତି ହେଇଛି। ଆଉ ତ ସାପ ରହୁଥିବ ନା ଆମେ କିଏ ଆଗରେ ସାପ ରହୁଥିବ ନା କିଏ ଜାଣିଛି। ସାପ ରହୁଥିବ। ଗାଇସ୍ ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ଭିଡ଼ିଓକୁ ମୋର ସ୍ୱାଗତ। ଆଉ ଆଜି ହେଉଛି ଅକ୍ଷୟ ତୃତୀୟା। ଆମେ ଆସିଛୁ ବାହାରିକି ଆମ୍ବ ଡାଳ ଆଉ ଖଜୁରୀ କୋଳି ନେବାକୁ। ଖଜୁରୀ କୋଳି ତ ମୁଁ ଏବେ ଆଣିଦେଇଛି। ଖଜୁରୀ କୋଳି ଏବେ ଝଡ଼େଇକି ଆଣିଦେଇଛି। ଖଜୁରୀ କୋଳି ଭିଡ଼ିଓଟା କରିପାରିଲିନି। ଆଉ ଗୋଟେ ସେକେଣ୍ଡ, ଏଇଟା ଦେଖିଲେ କ'ଣ? ଆରେ ବାପରେ କେଡ଼େ ବଡ଼ ସାପଟା ଏଇଟା। ମାନେ ଭାବି ପାରନ୍ତି କେଡ଼େ ବଡ଼ ସାପ ହେଇଥିବ ସେ। କାତି ଛଡ଼େଇଛି। ଏଇଟା କ'ଣ ମୁଁ ବି ଜାଣିନି। ନାଗ କି ତମ୍ପ ଏଇଟା ମୁଁ ଜାଣିନି। ଦେଖିକି ମୋର ପୁରା ପୁରା ହଗି ସାରିଲାଣି ଗୋଟେ ଦେଖି। ଏମିତି ଦେଖିବେ। ଆମ୍ବ ବି ଆଜି କାଲି ମେଘ ହେଇଥିଲା ଯେ ଆଜି ପୁରା ଆମ୍ବ ପୁରା ଭୟାନକ ଆମ୍ବ ବି ହେଇଛି। ଏଠି ଗୋଟେ ଆମ୍ବ, ଏ ଆମ୍ବ ସବୁ ପାଚିନି, ଏଇଟା ବୋଧେ ଉଚ୍ଚ ହେଇଯାଇଛି। ଆଉ ଯଦି ଆମେ ଆମ୍ବ ପତ୍ର ନବା ଆଉ ନେଇକି ଯିବା। ଆଜି ହେଉଛି ଅକ୍ଷୟ ତୃତୀୟା। ଆଜି ହେଉଛି ଅକ୍ଷୟ ତୃତୀୟା କୋଉଥିପାଇଁ ହୁଏ ମୁଁ ବି ଜାଣିନି। ମାନେ କାମ କ'ଣ ହେଲେ ବିଲରେ ପୂଜା ହବ ମୁଁ ଜାଣିଛି। ଏଇଟା ବିଲରେ କିଛି ଜିନିଷ ଯାଇ ପୂଜା ହୁଏ, ଏତିକି ମୁଁ ଖାଲି ଜାଣିଛି। ଆଉ ଏବେ ଦେଖିବା ଆମ୍ବ ପକେଇଦବା ପସନ୍ଦ। ଏ ଆମ୍ବ ଗୁଡ଼ା ଆମ୍ବ ପାଚିକି ଝଡ଼ିଛି କି? ହଁ ପାଚିକି ଝଡ଼ି ହେଇଛି। ପାଚି ଆସିଲାଣି। ଏଇ ସମୟରେ ତ ପାଚେ। ଆଉ ଆମ୍ବ କୋଳି ଖଜୁରୀ କୋଳି ଏଇ ସମୟରେ ପାଚେ। ଆମ୍ବ ଆଗ ଗୋଟେଇଦବା। କେତେ ଆମ୍ବ ଝଡ଼ିଛି ଏଠୁ ଧରିକି। ଓ ମାଲୋ, ଓହୋ ପିମ୍ପୁଡ଼ି, ଓହୋ ମୁତଲା ଦିଟା ଆମ୍ବ ଗୋଟେଇଛି। ଆଉ ତ ଆମ୍ବ ଟିକି ଆମ୍ବଟେ ତାକୁ ପାଚିଛି। ହଁ ନାଇଁ ମ କଞ୍ଚାଟା। ହଉ ଦିଟା ଆମ୍ବ ଆମେ ଗୋଟେଇ ସାରିଲୁ। ଆଉ ଆମ୍ବ ଗୋଟେଇଦବା। ତାପରେ ଯିବା ଆଣିବାକୁ କଦଳୀ ପତର ଆଉ ଗୋଟେ ଆମ୍ବ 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 ଆଉ ଯିବା ଦେଖିବା। ଆଉ ଉପରକୁ ମିଶି ବିଦାୟ ଆମ୍ବ ହେଇଛି ଉପରେ ଦେଖିବା। ଏଠି ଆମ୍ବ ଝଡ଼ିଛି ନା ନାଇଁ। ଏଠି ଯେମିତି ହେଲେ ଆମ୍ବ ଝଡ଼ିଥିବ ଥିବ ଥିବ। ଏ ସାପକୁ ଦେଖିକି ମୋର ପୁରା ଭୟ, ମତେ ପୁରା କୁକୁଆ ଭୟ। ଆମ୍ବ କ'ଣ ଗୋଟେଇବି, ଏ ଗଛରେ ଆମ୍ବ ଝଡ଼ିନି। କାରଣ ସେପଟୁ ଦେଖିବା କ'ଣ ଇଟା ତାପରେ ସେ ଇଟା ଉପରେ ଅଛି କାତି ପାଖରେ। ଦେଖିପାରୁଥିବେ ସେ କେମିତି ଆଣିବି ଭାବୁଛି ସେଠି। କାଳେ ସେଠି ଥିବ କି? ଫଟେଇ ଦବ ମୋର। ଆଗ ପଛ କିଛି ରଖିବନି, ଫଟେଇ ଦବ। କେମିତି ଆଣିବି ବୋଲି ଭାବୁଛି। ଟ୍ରାଏ କରିବା ଯଦି ପାଚିଲା ଆମ୍ବ ନ ହେଇଥିବ ବୃଥା। ଏ ପ୍ରଭୁ, କେମିତି ଆଣିବି? କେଡ଼େ ବଡ଼ ସାପ ଦେଖୁଥାଅ, କେଡ଼େ ବଡ଼ ସାପ ସିଏ ହେଇଛି। ପ୍ରଭୁ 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 ଦେଇଦିଅ ଆମ୍ବ। ଏ ହେ ପୁଚା ଆମ୍ବଟା ଯାଇଥିଲି କ'ଣ ପାଇଁ ସେଠି ଯିଏ। ଆଉ ଗୋଟେ ଆମ୍ବ ହେଇଛି, ସେଇଟା କଞ୍ଚା ଆମ୍ବଟା। ବାପରେ କେଡ଼େ ବଡ଼ ସାପ ହେଇଛି। ବାପରେ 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 ଆମ୍ବ ପୁରା ଟପ୍ ଟପ୍ ଆମ୍ବ ପଡ଼ିଯାଇଛି। ଟପ୍ ଟପ୍ ଆମ୍ବ ଟପ୍ ଟପ୍। ଆଗରୁ ଦୁଇଟା ଆମ୍ବ ଆମେ ଖୋଜିକି ପାଇଗଲୁ। ଥୋଇଦବା। ଗୁଡ଼ାଏ ଆମ୍ବ ଝଡ଼ିଯାଇଛି କାଲି ରାତିରେ। ମେଘ ହେଇଥିଲା କାଲି, ପବନ ମେଘ। ସେଥିପାଇଁ ଆମେ ଆଇଛୁ ଆମ୍ବ ଗୋଟେଇ ଛୁ। और हमने आम गोटा रहे हैं। ये एक और एक हम आम काउंट कर लिए हैं। ମୋ ହିନ୍ଦୀ କି ଶୁଣିକି ଆପଣ ଭୟ କରୁଥିବେ। ଭୟାନକ ହିନ୍ଦୀ ମୁଁ କହୁଛି। ଆଉ ଗୋଟେ ବି ଆମ୍ବ ହୋଇଯାଇଛି। और इतना भयानक हिंदी ଆପଣ ଶୁଣିନଥିବେ କୋଉଠି। ये ସବୁ ମୋ ପାଖରେ ହିନ୍ଦୀ ସବୁ ମିଳିବ। ଆଉ ଇଂଲିଶ ଯେ କାଲି କେତେଟା ବେଳେ କାଲି ଛଡ଼ିଛି ବୋଧେ। ଛାଡ଼, ଆମ୍ବ ଗୋଟିଏ ଆମ ସରିଗଲା। ଆମ୍ବ ଏତିକି ସାରା ଆମ୍ବ ଗୋଟେଇଛି ଦେଖନ୍ତୁ। ଏତିକି ସାରା ମୂଳରୁ 6ଟି ଆମ୍ବ। 6ଟି ଆମ୍ବରେ ଆମେ ସନ୍ତୁଷ୍ଟ। ସେତିକିରେ ଆମେ ବହୁତ ଖୁସି। ଚାଲ ଏଇ ଯେ ଆମ୍ବ ପତ୍ର ନେବାକୁ। ଆଉ ଏଇଠୁ ଗୋଟେ ଆମ୍ବ ପତ୍ର ନେଇଯିବା। ଆଉ ଏତେ ଦୂରକୁ ଯିବା ଦରକାର ନାହିଁ। ଏଇଠୁ ଦୂରକୁ ଗଲେ ନା ଆମ୍ବ ସେଠୁ ବି ଗୋଟାନ୍ତେ। ତାହେଲେ ସେପଟକୁ ଯିବା, ସେଠୁ ଆମ୍ବ ପତ୍ର ଆଣିବା, ଆମ୍ବ ବି ଗୋଟେଇକି ଆସିବା। କାହିଁ ଆଇଛି ତ ପୁଣି କାହିଁକି ତାହେଲେ ଯାଇସ୍ ଆମ୍ବ ତ ଗୋଟେଇକି ଯାଇସି ନା। ଆମେ ଆସିଛି ଆମ୍ବ ନେବାକୁ। ଆମ୍ବ ପତ୍ର ଏଇ ଆମ୍ବ କେତେ ଭଲ ପତ୍ର ଦୁକ୍ତ। ଗୋଟେ ଜିନିଷ ବି ପୋକଡ଼ା ବି ନାହିଁ।
पूरा मखमली भीतर गोटे भांगिस आउ चलो जीवा आमर काम हो गला एबे आम जीवा पूरा काम शेष आंब नबा एठी भी आंब जड़ी हाँ एठी एबे आम आंब पत्र आउ आंब धर देचु काम शेष एबे नहीं जीवा घरे भी टाइम ही पूजा पूजा हबार आंब तो आम काम शेष चलो एबे जीवा घर ते आंब दिने साप देखिदेले माने साप काटी न साप देखले तो आउ जा इथा छाड़ा दिन साप काटी खाली देखते मोर चुआड़े जाऊँ खाली साप ना भय जाऊँच पादे पादे विपद ये जो देखी जाई जंगल जगार जिते बड़े जीवा आसवा आंब गोटिया करेंगे सब देखी चाहिए करेंगे किसी भरोसा नहीं आजिकल पादे पादे विपद रोच कि कौन हो ग्यारंटी नहीं आउ एमती तो केमती देख गात केमती आते साप रोथे ना आदर साप रोथे ना किए जान साप रोथे मैंने बिल को आई अक्षय तृतीया जो पूजा हवा कहते बिल सेपटे तो बिल पूजा कर बिल पूजा कर आमर एपटे दाडी नहीं दाडी आमर चल चली मुझे पछाड़ी जाऊँगी और देखिए के प्रोसेसटा केमती अक्षय तृतीय देखिपे आम पूजा सरीगला दूरे कम पे देखिपे ये सरी पूजा सरी जाऊँगी देखिए ये जो डालिया को कौन पे घोड़े की जाती कि हूँ जो गौनटा से गौनटा देखा न जाए से जो से डालियाटा को गामुछार घोड़िया जाए आ जब ये ब्लॉगटा भल लगे लाइक अति मात्रा लाइक और शेयर करेंगे और सब्सक्राइब करी चैनल सब्सक्राइब करेंगे।